ତମକୁ ଘୃଣା ଲାଗୁନି, ଖରାପ ଲାଗୁନି, ଅସୁଖ ଲାଗୁନି, ଘୃଣା ଲାଗୁନି? ଏ ପେଟ ପାଟଣା କଥା ହଉ ନାହିଁ କି କହିଲ? ପେଟ ପାଟଣା କଥା ହଉ ନାହିଁ କ'ଣ? ପାଠ ପାଠ ପଢ଼ୁଛ ନା ଛାଡ଼ି ସାରିଲଣି? ପାଠ ପଢ଼ୁଛ ନା ଛାଡ଼ି ସାରିଲଣି? ପାଠ ଛାଡ଼ି ସାରିଲଣି ବୋଧେ? ନାଇଁ ସବୁଦିନ ଏମିତି ନା ନାଇଁ? ବେଳେ ବେଳେ ସବୁଦିନ ନାଇଁ ନାଇଁ ସେଇଟା ଠିକ୍। ପେଟ ପାଟଣା ଗୋଟେ ଯିଏ ଯେମିତି ଯେଉଁଠୁ ଗୋଟେଇଲେ କ'ଣ ସେଇଟା ଗୋଟେ ଆଉ କ'ଣ? ଆ ଭିତରେ ତ ଦୁଇ ପଇସା ରୋଜଗାର କରିପାରୁଛ ନା? କେତେ ଟଙ୍କା ଖଣ୍ଡେ ହେଇଯାଏ ଦିନକୁ ହେଇଯାଏ? ନାଇଁ କ'ଣ ତମ ନାଁ? ତମ ନାଁ କ'ଣ? ଆଚ୍ଛା, ଅସନା ବସନା ତମ ତ ନୀତିଦିନିଆ କଥା ନୁହଁ? ଏଇଟା ଏମିତି ଦେଇଦିଅ ନା ଗୋଟେଇକି ଧୋଇକି ଦିଅ? ଏଇଟା କିଲୋ କୋଉଠି ତମ ଘର ରହୁଛ? ମାନେ ଯେଉଁ ପାଠକୁ ଯାଇ ପଢ଼ିଲ? ଡରିଲ ପାଠକୁ? ଆଚ୍ଛା ଆଚ୍ଛା, ଭଲ। ହଁ କ'ଣ କହିଲ? କ'ଣ ଗନ୍ଧ ହେଉଛି ତା ଭିତରୁ ତମେ ବାହାର କରୁଛ ନୁହଁ? ମାନିବାକୁ ପଡ଼ିବ ତମକୁ। ହେ କ'ଣ ଆରେ ତମେ ଏଇଟା କ'ଣ ମଣିଷ ମାରୁଛ? ଚୋରି କରୁଛ? ଚୋରି କରୁଛ?